ଶିଳ୍ପ ପୁଞ୍ଜିନିବେଶ ପ୍ରୋତ୍ସାହନ। ଦୀର୍ଘ ବର୍ଷ ଧରି ପୂର୍ବ ଏବଂ ଉତ୍ତର ପୂର୍ବ ରାଜ୍ୟ ରାଜନୈତିକ କାରଣରୁ ଅବହେଳିତ ହୋଇଥିଲା। ମାତ୍ର ଆଜି ଏହି ଅଞ୍ଚଳର ବିକାଶ ସ୍ୱପ୍ନକୁ ପୂର୍ବୋଦୟ ପୂରଣ କରିବା ସହ ଏଥିପାଇଁ ଆଗେଇ ଆସିଛି। ଏନେଇ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି, ତିନି ବର୍ଷ ପୂର୍ବେ ଐତିହାସିକ ଲାଲକିଲ୍ଲାଠାରୁ ଆରମ୍ଭ ହୋଇଥିବା ମିଶନ ପୂର୍ବୋଦୟ ନିରନ୍ତର ନୀତି ସଂସ୍କାର, ଭିତ୍ତିଭୂମି ବିକାଶ ଏବଂ ଉତ୍ତମ ସଂଯୋଗ ସ୍ଥାପନା ମାଧ୍ୟମରେ ଭାରତର ପୂର୍ବ ଏବଂ ଉତ୍ତର ପୂର୍ବାଞ୍ଚଳକୁ ଜାତୀୟ ଅର୍ଥନୀତି ଅଭିବୃଦ୍ଧିର ପ୍ରମୁଖ ନେତୃତ୍ୱ ଭାବେ ଉଭା ହେବାକୁ ପ୍ରସ୍ତୁତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବ ଭାରତର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାରେ ବିଗତ ପାଞ୍ଚ ବର୍ଷରେ ସିଜିଡି ନେଟୱାର୍କର ସମ୍ପ୍ରସାରଣ, ଗ୍ୟାସ୍ ପାଇପ୍ଲାଇନ୍, ପେଟ୍ରୋକେମିକାଲ ବିଶୋଧନାଗାର ତଥା ପେଟ୍ରୋଲିୟମ କ୍ଷେତ୍ରରେ 41,000 କୋଟିର ପୁଞ୍ଜିନିବେଶ ଏହାର ପ୍ରମାଣ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15 ଅବସରରେ ଲାଲକିଲ୍ଲାରୁ ଏହି ବକ୍ତବ୍ୟ ଦେଇଥିଲେ। ହିନ୍ଦୁସ୍ତାନ କା ପଶ୍ଚିମୀ ଭାଗ ଆଉ ହିନ୍ଦୁସ୍ତାନ କୋ ମଧ୍ୟ ସେ ଦେଖି ହିନ୍ଦୁସ୍ତାନ କା ପୂର୍ବୀ ଭାଗ, ପୂର୍ବୀ ଉତ୍ତରପ୍ରଦେଶ ହୋ, ବିହାର ହୋ, ବଙ୍ଗାଲ ହୋ, ନର୍ଥ ହୋ, ଓଡ଼ିଶା ହୋ, ଏ ସାରେ ହମାରେ କ୍ଷେତ୍ର ଅପାର ସମ୍ପଦା ହେ, ପ୍ରାକୃତିକ ସମ୍ପଦା କି ଭଣ୍ଡାର ହେ। ୟହାଁ କେ ଲୋକ ସାମର୍ଥ୍ୟବାନ ହେ, ଶକ୍ତିବାନ ହେ, ପ୍ରତିଭାବାନ ହେ, ଲେକିନ ଅବସର କେ ଅଭାବ ମେ ୟେ କ୍ଷେତ୍ର ହମାରେ ଅସନ୍ତୁଳନ ରହା ହେ। ଔର ଇସଲିଏ ହମନେ ଅନେକ ନୟେ କଦମ ଉଠାଏ। ଇଷ୍ଟର୍ଣ୍ଣ ଡେଡିକେଟେଡ୍ ଫ୍ରେଟ୍ କରିଡୋର ହୋ, ପୂର୍ବ ମେ ଗ୍ୟାସ ପାଇପ୍ଲାଇନ୍ ସେ ଯୋଡ଼ନେ କି ବାତ ହୋ, ନୟେ ରୋଡ ରେଲ କା ଇନ୍ଫ୍ରାଷ୍ଟ୍ରକ୍ଚର ଖଡ଼ା କରନା ହୋ, ବହାଁ ନୟେ ପୋର୍ଟ ବନାନେ ହୋ, ୟାନି ଏକ ପ୍ରକାର ସେ ପୁରା ଡେଭଲପମେଣ୍ଟ କେ ଲିଏ ଯେ ଇନ୍ଫ୍ରାଷ୍ଟ୍ରକ୍ଚର କା ଖାକା ହୋନା ଚାହିଏ, ବଡ଼ା ହୋଲିଷ୍ଟିକ ତରିକେ ସେ ବିକଶିତ ହମ କର ରହେ ହେଁ, ତାକି ହମାରେ କ୍ଷେତ୍ର ଭି ବିକାଶ କେ ଦିଶା ମେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଘରୋଇ ଇସ୍ପାତ କ୍ଷେତ୍ରରେ ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ଏବଂ ମିଶନ ପୂର୍ବୋଦୟରେ ଓଡ଼ିଶାକୁ ଇସ୍ପାତ କ୍ଷେତ୍ରର ପେଣ୍ଠସ୍ଥଳୀ କରିବା ପାଇଁ ପ୍ରସ୍ତାବ ରହିଛି। ଏହାଦ୍ୱାରା ଦେଶର 300 MT ଇସ୍ପାତ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଓଡ଼ିଶାରୁ 100 MT ଇସ୍ପାତ ଉତ୍ପାଦନ ହେବାର ସମ୍ଭାବନା ରହିଥିବା ସେ ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରିଛନ୍ତି। ନିରନ୍ତର ଉଦ୍ୟମ ବଳରେ ପୂର୍ବ ଭାରତ ଉର୍ଜାର ପ୍ରବେଶ ଦ୍ୱାର ହେବା ପାଇଁ ଉଭା ହୋଇଛି। ବନ୍ଦର ଆଧାରିତ ବିକାଶ, ପେଟ୍ରୋକେମିକାଲ ଏବଂ ଅନ୍ୟାନ୍ୟ ଡାଉନଷ୍ଟ୍ରିମ୍ ଶିଳ୍ପରେ ଅଧିକ ପୁଞ୍ଜିନିବେଶ ଦ୍ୱାରା ଓଡ଼ିଶା ଆଗାମୀ ଦିନରେ ସମଗ୍ର ଭାରତରେ ଇସ୍ପାତ ଶିଳ୍ପର କେନ୍ଦ୍ରବିନ୍ଦୁ ହେବ। ସେହିପରି ମେକ୍ ଇନ୍ ଇଣ୍ଡିଆ ଦ୍ୱାରା କଳ୍ପନା କରାଯାଇଥିବା ଷ୍ଟିଲ୍ ହବ୍ ପାଇଁ 500,000,000+ ପୁଞ୍ଜିନିବେଶ ଏବଂ ଲୋକାଲ୍ ପାଇଁ ଭୋକାଲ୍ ଅର୍ଥନୈତିକ ସୁଯୋଗକୁ ପ୍ରୋତ୍ସାହନ ପ୍ରଦାନ କରିବା ଓ ସ୍ଥାନୀୟ ଅଞ୍ଚଳରେ 25,00,000+ ଅଧିକ ନିଯୁକ୍ତି ସୃଷ୍ଟି କରିବ। ଓଡ଼ିଶାରେ ବିକାଶକୁ ଆଗେଇ ନେବା ସହ ଆତ୍ମନିର୍ଭର ଭାରତ ନିର୍ମାଣରେ ଏହା ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ନ୍ୟୁଜ୍।